અટળજીંકર અવદાન અવિસ્મરણીય મુ અટળજીંકુ આજે સ્મૃતિ સુમન અર્પણ કરુછી નમસ્કાર કરુછી સિમડીપાળ અભયારણ્યર ખૂબ નિકટરે આપણમાનંકર વિશ્વવિદ્યાળય અવસ્થિત યુનેસ્કો દ્વારા વિશ્વ ઐતિહ્ય માન્યતા પાઇથિબા સિમડીપાળ જાતીય ઉદ્યાન શુભુછી ત ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ ସବୁଜ ବନାନୀ ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବୋହି ଯାଉଥିବା ଝରଣା ପ୍ରପାତ ଓ ନଦୀ ପୁଞ୍ଜ ସମୂହ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଜଳବାୟୁକୁ ସନ୍ତୁଳିତ କରି ରଖୁଛି କବିବର ରାଧାନାଥ ରାୟଙ୍କ ଭାଷାରେ ସିମିଳିପାଳ ହିଁ ଶାଳମଳି ଶୈଳ ସେ ଲେଖିଛନ୍ତି ଶାଳମଳି ଶୈଳୀ ତିନି ସ୍ଥାନେ ତିନି ତଟିନୀ ଝରେ ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ ଉତ୍ତରେ ବଳାଙ୍ଗୀ ମଧ୍ୟ ଗଙ୍ଗାହାର ଶୁଣ ଦକ୍ଷିଣେ ଜଳ ବେଣୀ ବନେ କୁରଙ୍ଗୀ ନୟନ ନିଳିମା ଜିଣେ ସ୍ୱଜନମଣ୍ଡଳୀ ମୁଁ ଏଠି ଗୋଟିଏ କଥା ମନେ ରଖୁଛି ଅନ୍ଧାର ଯେତିକି ଆଲୋକ ସେତିକି ଏହି ଯେ ଜହନ ବନ ଚାଲିବି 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 ନ ପଡ଼ିବି ତ କି ମୁଦି ବାହାଘର ଆଖି ଆଜି ଆମେ ଅନ୍ଧାରରେ ବସିଛୁ କିନ୍ତୁ ଅନ୍ଧାର ଏବଂ ଆଲୋକ ସବୁକୁ ଆମେ ସମାନ ଭାବରେ ନେବା ସ୍ୱଜନମଣ୍ଡଳୀ ବିଶ୍ୱବିଦ୍ୟାଳୟ ଯେଉଁ ମୟୂରଭଞ୍ଜ ମାଟିରେ ଅବସ୍ଥିତ ବିଶ୍ୱ ଦରବାରରେ ସେହି ମାଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି ମୟୂରଭଞ୍ଜର ସ୍ୱାଭାବିକ ଘାସ କାରିଗରୀ ଅନ୍ୟତ୍ର ବିରଳ ସେହିଭଳି ଖିଚିଙ୍ଗର କଳାମୁଗିନୀ ପଥରେ କାରୁକାର୍ଯ୍ୟର ଇତିହାସ କୋଣାର୍କର ଇତିହାସ ସହିତ ଜଡ଼ିତ ଏହି ଅଞ୍ଚଳର ଛଉ ନୃତ୍ୟ ୟୁନେସ୍କୋ ଦ୍ୱାରା ମାନବିକତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପ୍ରାପ୍ତ କରିଛି ସେହିପରି ଏ ଅଞ୍ଚଳ ଝୁମର ଲୋକଗୀତ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ସଙ୍ଗୀତରେ ଆବେଦନ ଓ ଆକର୍ଷଣ ଖୁବ୍ ନିଆରା ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି ଓଡ଼ିଶା ପ୍ରତି ପ୍ରକାରାନ୍ତରେ ଭାରତ ପ୍ରତି ମୟୂରଭଞ୍ଜର ଅବଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି ମୁଁ ମୟୂରଭଞ୍ଜର ଝିଅ ଏହା ମୋର ପ୍ରଥମ ପରିଚୟ ଏ ମାଟିକୁ ମୁଁ ନମସ୍କାର କରୁଛି ଗୁହାର କରୁଛି କଥାରେ ଅଛି ଜନନୀ ଜନ୍ମଭୂମି ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ ବନ୍ଧୁଗଣ ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି ଏଥିନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଗୋଟିଏ ନୂଆ ଧାରା ଦେଖୁଛି ତାହା ଏଠାରେ ମଧ୍ୟ ପରିଲକ୍ଷିତ ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ରୀ ଅଛନ୍ତି ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର ଏହି ସମାବର୍ତ୍ତନ ଉତ୍ସବରେ ଆଜି PhD ଡିଗ୍ରୀ ଲାଭ କରୁଥିବା 90 ଜଣଙ୍କ ମଧ୍ୟରେ ଅଧା ସଂଖ୍ୟକ ପୁରୁଷ ଥିଲାବେଳେ ଅଧା ସଂଖ୍ୟକ ମହିଳା ରହିଛନ୍ତି ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚିତ ଭାବରେ ସେହିପରି ସ୍ୱର୍ଣ୍ଣ ପଦକ ଲାଭ କରୁଥିବା 34 ଜଣଙ୍କ ମଧ୍ୟରେ 13 ଜଣ ଛାତ୍ର ଥିଲାବେଳେ 21 ଜଣ ଛାତ୍ରୀ ଅଛନ୍ତି ଛାତ୍ରଙ୍କ ଦ୍ୱାରା ଅଧିକ ଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା ମୁଁ ପରିଲକ୍ଷିତ କରୁଛି ତା ବୋଲି ମୋର ପୁଅମାନଙ୍କୁ ଯେ ମୁଁ
पछरे पकेबी ता नुहे किंतु प्रोत्साहित करिबा जे मानको प्रोत्साहित करिबा दायित्व आम समस्तंकर या अत्यंत आनंदर कथा कारण आपण माने जानिछंती जे नारी शिक्षा देश विकास रो एक मुख्य उपादान। छात्र छात्रीगण तुमने डिग्री लाभ करिबार अर्थ नुहे तुम जीवन रो पाठपढ़ा सरीगला पाठपढ़ा केवे सरे ना यह सारा जीवन चली थाए जमीती उच्च शिक्षा लाभ कलापर तुम मधुर कहीं कहीं चाकरी कर केतेक वाणिज्य व्यवसाय करती केतेक गवेषणा मध्य किंतु चाकरी करिबार मानसिकता अपेक्षा चाकरी देबार मानसिकता श्रेयस्कर। इट इज बेटर टू बी जॉब गिवर्स देन टू बी जॉब सीकर्स। मु जानि खुशी हेली एही विश्वविद्यालय रो उद्यम रे एक इनक्यूबेशन सेंटर प्रतिष्ठा करा जायछि एवं अध्ययनरत छात्र छात्री पुरातन छात्र छात्री और जनसाधारण निमित्त स्टार्टअप स्थापन पर सुविधा सुजोग प्रदान करछि। ए विश्वविद्यालय प्रशंसा शुणी एही आलोक मध्य आसुछि जाउछि स्या सही बारु ईर्षारे मु जानिबा को पाइली जे मयूरभंज बड़ साहिर बेलपाड़पुरी एक गाँव रु आसीथिबा एही विश्वविद्यालय छात्री कुमारी स्नेहा नायक निजर मंडल चित्र पई स्टार्टअप ओडिशा यात्रा पुरस्कार लाभ करिछ एवं एहाकु से निजर रोजगार माध्यम मध्य करि पारिछंती। मु तांकु बहुत बहुत धन्यवाद एवं बधाई जणाउछि। विश्वविद्यालय परिसरे सैक्रेड ग्रोव बा पवित्र कुंज स्थापन करी आपण माने जनजातिंकर प्रथा एवं सांस्कृतिक परंपरा रो भित्ति को संरक्षण करिबा परी एक महत्व कार्य करिछथि। पवित्र कुंज आम परिवेश संस्कृति एवं आंचलिक जैव विविधतार संरक्षण दृष्टि महत्वपूर्ण सर्वोपरि यह प्राकृतिक संपदर संप्रदाय भित्तिक परिचालनार एक सर्वोत्तम उदाहरण। सही परी टीच मयूरभंज।